ଆପଣ ଦେଖନ୍ତୁ, ମୁଁ ତ ସିଚୁଏସନ୍କୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି। ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି, ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି, ଯେ ଦଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ୍ ହୋଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତା'ର ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ, ଏବଂ ତା'ର ଆମେ ଆଇଡେଣ୍ଟିଫାଏ କରୁଛୁ ସିଏ କେଉଁଠି ତା'ର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି, ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ, ଏବଂ ନିଜେ ମଧ୍ୟ ହସ୍ପିଟାଲ, ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛୁ। ଏକଦମ ଆମେ ଆସନ୍ତାକାଲି କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର୍ ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ, ତାକୁ କରିକିରି ଆମେ ଲୋକଙ୍କ ନିଶ୍ଚିତ ଭାବରେ ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ। ଆପଣ ଦେଖନ୍ତୁ, ଯେଉଁମାନଙ୍କର କିଛି ମାଇନର ଇଞ୍ଜୁରି ଥିଲା ସେମାନେ ତ ଡିସଚାର୍ଜ ହୋଇଗଲେଣି, ଆଉ ମୁଁ ଦୁଇ ଜଣଙ୍କୁ ଏବେ ଜଷ୍ଟ ତାଙ୍କ ସହିତ କଥା ହେଉଥିଲି। ଦୁଇ ଜଣ ପେସେଣ୍ଟ, ଜଣେ ମହିଳା ପେସେଣ୍ଟ ଛାତିରେ କିଛି ଆଘାତ ଅଛି, ଆଉ ଜଣେ ମହିଳା ଝିଅ ତାର ଗୋଡ଼ରେ କିଛି ଆଘାତ ହେଇଛି, ତାକୁ ପ୍ଲାଷ୍ଟରିଂ ହେଇଛି। ସ୍ଥିତି ବିଶେଷ ଇଏ ନାହିଁ, ଆମେ ତାକୁ ଅନୁଧ୍ୟାନ କରୁ।